ଦର୍ଶକ ବନ୍ଧୁ, ନମସ୍କାର। ଏବେ ଚିକି ଜେଜେମା କରିଥିବା ପରୀକ୍ଷାରେ ପାସ୍ କରିଛି ଏବଂ ରୁହି ଫେଲ ହେଇଯାଇଛି। ତେଣୁ ରୁହିକୁ ଯାହା ଇଚ୍ଛା ହଉଛି, ତାହା ଚିକିଙ୍କ ଆଗରେ ଗପି ଯାଉଛି। ହଁ ସାଙ୍ଗମାନେ, ଆଜି ଚିକି ଜେଜେମାଙ୍କୁ କହିବ, ଯଦି ଆପଣ ଦେଇଥିବା ପରୀକ୍ଷାରେ ମୁଁ ସଫଳ ହେଲି, ତାହେଲେ ଘୃଣାରେ ନୁହଁ, ନିଜ ମନରୁ ଆପଣଙ୍କୁ ମତେ ଆପଣଙ୍କ ନାତୁଣୀ ବୋହୂର ସ୍ଥାନ ଦବାକୁ ପଡିବ। ତାପରେ ଜେଜେମା କହିବ, ଆଉ ଯଦି ତୁ ଏଥିରେ ହାରିଗଲୁ, ତାହେଲେ ତୁ ତୋ ନିଜ ହାତରେ ତୋ ସିନ୍ଦୁରକୁ ଆଉ ତୋ ସ୍ୱାମୀକୁ ସିଆକୁ ଦେଇଦେବାକୁ ପଡିବ। ମୋ କଥାରେ ତୁ ରାଜି ତ? ତାପରେ ଚିକି କହିବ, ହଁ ଜେଜେମା, ମୁଁ ତ 100% ରାଜି। ଆଉ ଯଦି ଏଥିରେ କିଛି ବି ପ୍ରୋବ୍ଲେମ ହୁଏ ନା, ତାହେଲେ ମତେ ଅସଲି ସତକୁ ଖୋଲିବାକୁ ପଡିବ, ଯାହାକି ମୁଁ କାହାକୁ ଏପର୍ଯ୍ୟନ୍ତ କହିନି। ତାହେଲେ ସାଙ୍ଗମାନେ, ଏଇଟା ପୁଣି ଜେଜେମାଙ୍କ କି ପ୍ରକାର କି ଜଙ୍ଗଲକୁ ଯାଇ ମାଟି ଆଣି ଗଣେଶଙ୍କ ମୂର୍ତ୍ତି ଗଢିବ? ହଁ ଦର୍ଶକ ବନ୍ଧୁ, ଆଜି ଜେଜେମା ଚିକିଙ୍କୁ ଆଉ ଗୋଟେ ପରୀକ୍ଷା ଦବାକୁ କହୁଛି। ଜେଜେମା କହିବ ଚିକିଙ୍କୁ, ଆଗକୁ ଗଣେଶ ପୂଜା ଅଛି। ଯଦି ତମ ମାନଙ୍କ ହିସାବରେ ଚିକି ହଉଛି ଏ ଘରର ବୋହୂ, ତାକୁ ସେଇଆ କରିବାକୁ ପଡିବ ଯାହା ମୋ ଜାନକୀ ଆଗରୁ କରୁଥିଲା। ଚିକି କହିବ, ମୁଁ କରିବି ଜେଜେମା। ତାପରେ ଜେଜେମା କହିବ, ତାହେଲେ ଶୁଣ, ସିଧା ଆଶ୍ରମକୁ ଯାଇ ଜଙ୍ଗଲ ଭିତରେ ଥିବା ପାତାଳେଶ୍ୱର ମନ୍ଦିରର ଗର୍ଭଗୃହରୁ ମାଟି ଆଣି ମୂର୍ତ୍ତି ତତେ ନିଜ ହାତରେ ବନେଇବାକୁ ପଡିବ। ତାପରେ ଚିକି କହିବ, ସବୁ କିଛି କରିପାରିବି ଜେଜେମା। ଯଦି ଆପଣ ଦେଇଥିବା ପରୀକ୍ଷାରେ ମୁଁ ସଫଳ ହେଲି, ତାହେଲେ ଘୃଣାରେ ନୁହଁ, ନିଜ ମନରୁ ଆପଣଙ୍କୁ ମତେ ଆପଣଙ୍କ ନାତୁଣୀ ବୋହୂର ଅଧିକାର ଦବାକୁ ପଡିବ। ତାପରେ ଜେଜେମା କହିବ, ଆଉ ଯଦି ଏଥିରେ ତୁ ହାରିଗଲୁ, ତାହେଲେ ତୁ ତୋ ନିଜ ହାତରେ ତୋ ସିନ୍ଦୁର, ମଙ୍ଗଳସୂତ୍ର ଆଉ ତୋ ସ୍ୱାମୀକୁ ମୋ ସିଆକୁ ଦେଇଦବୁ। ତାପରେ ଚିକି କହିବ, ଠିକ ଅଛି ଜେଜେମା, ମୁଁ ନିଶ୍ଚୟ ପାରିବି। ଆଉ ଯଦି ମୁଁ ସଫଳ ହେଲା ପରେ ବି ମତେ ନାତୁଣୀ ବୋହୂ ରୂପେ ଗ୍ରହଣ ନ କରନ୍ତି, ତାହେଲେ ଲୁଚି ରହିଥିବା ସତର ରହସ୍ୟକୁ ଖୋଲିବାକୁ ପଡିବ, ଯାହାକି ଏପର୍ଯ୍ୟନ୍ତ କାହାକୁ ବି କହିନି। ତାହେଲେ ସାଙ୍ଗ, ଆଜି ପାତାଳେଶ୍ୱର ମନ୍ଦିରରୁ ମାଟି ଆଣି ପହଞ୍ଚି ଯାଇଛି। ହେଲେ ରୋହି ଆଉ ମାଧବୀ ଚିକି ଯିବା ରାସ୍ତାରେ ଭଙ୍ଗା କାଚ ପୋତି ଦେଇଛନ୍ତି, ଯେମିତି ଚିକିଙ୍କ ପାଦରେ କାଚ ପଡିଗଲେ ଆଉ ମାଟି ନେଇ ପାରିବନି କି ଗଣେଶଙ୍କ ମୂର୍ତ୍ତି ବନେଇ ପାରିବନି। ହେଲେ ବିଘ୍ନହର୍ତ୍ତା ଗଣେଶ ଚିକିଙ୍କ ସାଥ ଦେବା ସହିତ ତା ମମି ବି ସାଥ ଦେଇଛନ୍ତି। ତାପରେ ଚିକି ସେ ରାସ୍ତାରେ ମାଟି ନେଇ ଯିବା ବେଳେ ତା ପାଦରେ କାଚ ପଶିଯିବ ଏବଂ ବହୁତ ରକ୍ତ ବହିଯିବ। ତଥାପି ଚିକି କଷ୍ଟକୁ ଖାତିର ନ କରି ମାଟିକୁ ବୋହି ନେଇ ଅଗସ୍ତି ନିବାସରେ ପହଞ୍ଚିଯିବ। ଏପଟେ ରାମ ଘରେ ଥାଇ ଚିକିଙ୍କ କଥା ଭାବୁଛି, ଆରେ ମୋ ଚିକିକୁ କିଛି ବିପଦ ପଡିନାହିଁ ତ? କିଛି ସମୟ ପରେ ଚିକି ବି ପହଞ୍ଚିଯିବ। ତାହେଲେ ସାଙ୍ଗମାନେ, ରୁହି ଯେତେ ଚେଷ୍ଟା କଲେ ବି ଚିକିଙ୍କ କାମରେ ବାଧା ସାଜିବା ପାଇଁ, ସେହି ବାଧା ବିଘ୍ନକୁ ପ୍ରଭୁ ଶ୍ରୀ ଗଣେଶ ଏବଂ ସ୍ୱୟଂ ଦେବୀ ମା ଚିକିଙ୍କ